ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ଶନିଦେବଙ୍କର କୋପ ଦୃଷ୍ଟି ଯେଉଁ ରାଶିରେ ଉପରେ ପଡ଼ିଥାଏ, ତେବେ ସେହି ମଣିଷ ନିଜର ସମସ୍ୟାକୁ ହିଁ ସଜାଡ଼ିବାରେ ସମ୍ପୂର୍ଣ୍ଣ ଜୀବନ କଟିଯାଏ। ଯଦି ଶନିଙ୍କର କୃପା ଦୃଷ୍ଟି ପଡ଼ିଯାଏ, ତେବେ ସେହି ମଣିଷ ଖୁବ୍ କମ୍ ପରିଶ୍ରମରେ ସଫଳତା ପ୍ରାପ୍ତ କରିଥାଏ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ପ୍ରତ୍ୟେକ ମଣିଷ ଏହା ଚାହିଁନଥାଏ କି ତା ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନି ରହୁ ବୋଲି, ଯେମିତିକି ତା ଜୀବନରେ ସୁଖ ସମୃଦ୍ଧିର ଅଭାବ ନ ରହୁ। ଜ୍ୟୋତିଷଙ୍କ ଅନୁସାରେ ଗ୍ରହମାନଙ୍କର ଚଳନରୁ ଏହିଭଳି ମହାସଂଯୋଗ ବନୁଅଛି। ଆସନ୍ତାକାଲି ସକାଳଠାରୁ ଭଗବାନ ଶନି ଓ ମାତା ଲକ୍ଷ୍ମୀ କିଛି ରାଶି ଉପରେ ପ୍ରସନ୍ନ ହେବେ, ଯାହାଫଳରେ ସେହି ରାଶିମାନଙ୍କର ଭାଗ୍ୟ ଏବେ ଚମକିବାକୁ ଯାଉଛି। ଏହି ରାଶିମାନଙ୍କ ଜୀବନରେ ହେବାକୁ ଥିବା ଲାଭ ବିଷୟରେ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଏବେ ଖରାପ ସମୟ ଶେଷ ହେବ। ଏହି ବ୍ୟକ୍ତିଙ୍କ ଉପରେ ଶନିଦେବ ନିଜର କୃପା ଦୃଷ୍ଟି ବଜାୟ ରଖିବେ। ମାନ ସମ୍ମାନ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିବ। ଶତ୍ରୁ ଉପରେ ବିଜୟ କରିବେ। ଘର ପରିବାରରେ ଭଲ ବାତାବରଣ ଲାଗି ରହିବ। ନମ୍ବର 2, କର୍କଟ ରାଶି। ଏହି ରାଶିର ଶନି ମହାରାଜଙ୍କ କୃପା ଦୃଷ୍ଟି ଲଗାତାର ଭାବରେ ରହିବ। ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ରହିଥିଲା, ତାହାର ଅନ୍ତ ଘଟିବ। ବନ୍ଧୁଙ୍କ ଠାରୁ ଲାଭ ମିଳିବ। ଗୁରୁଜନଙ୍କ ମାନଙ୍କ ସହଯୋଗ ପ୍ରାପ୍ତ ହେବ। ଚାକିରି କରୁଥିବା ଲୋକମାନଙ୍କର ପଦ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନମ୍ବର 3, ବିଛା ରାଶି। ଆସୁଥିବା ଆଗାମୀ ସମୟରେ ମନ ଚାହୁଁଥିବା ଚାକିରି ମିଳିବ। ଅଟକି ରହିଥିବା କାର୍ଯ୍ୟ ଆଗାମୀ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ କାର୍ଯ୍ୟ ଦୂର ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ପାଇବାରେ କେହି ଅଟକାଇ ପାରିବେ ନାହିଁ। ଚାକିରି ଖୋଜୁଥିଲେ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ନମ୍ବର 4, ଧନୁ ରାଶି। ଏହି ରାଶିର ଉପରେ ଶନିଦେବ ଖୁବ୍ ଖୁସି ରହିବେ। ଯେଉଁମାନେ ବ୍ୟାପାରୀ ଅଟନ୍ତି, ଖାସ୍ କରି ସେମାନଙ୍କୁ ଭଲ ଲାଭ ମିଳିବ। ଆପଣଙ୍କୁ ଆଗାମୀ ଦିନରେ ସଫଳତା ପାଇବାର ଅନେକ ମାର୍ଗ ପ୍ରସ୍ତୁତ ହେବ। ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ। କୌଣସି କ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ନମ୍ବର 5, ଏହି ରାଶିଙ୍କ ଉପରେ ଶନି ମହାରାଜଙ୍କ ଅତ୍ୟନ୍ତ ପ୍ରସନ୍ନ ରହିବେ। ଆପଣ ଜୀବନରେ ସବୁ ପ୍ରକାର ବାଧା ଦୂର ହେବ। ଖାସ୍ କରି ପ୍ରେମ ବ୍ୟାପାରରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ପ୍ରେମ ବିବାହ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ନୂଆ ଘର ମଧ୍ୟ ଆପଣ କିଣିପାରନ୍ତି। ବନ୍ଧୁଗଣ, ଶନିଦେବଙ୍କୁ ମାନୁଥିଲେ ଗୋଟେ ଲାଇକ୍ କରିବା ସହିତ ଭକ୍ତିରେ ଲେଖିଦିଅନ୍ତୁ ଜୟ ଶନିଦେବ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।